ନମସ୍କାର, ମୁଁ ସୁପ୍ରଭା, ସୁପ୍ରଭା କିଚେନ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି କଙ୍କଡ଼ା ତରକାରୀ କରିଛି। ଇଏ 750 ଗ୍ରାମ କେବେଠୁ ହେଲାଣି କଙ୍କଡ଼ା ତରକାରୀ ହେଇନଥିଲା, ଆଜି କରୁଛି। ତାକୁ ସଫା କରିକିରି ଟିକେ ଆଣା ହେଇଥିଲା। ତାକୁ ଧୋଇ ସାରିଲା ପରେ ମୁଁ ହଳଦୀ ଲୁଣ ଦେଇକିରି ସୋରିଷ ତେଲରେ ଟିକେ ଭାଜି ଦେଉଛି। ଟିକେ ଇଟ ଥିଲା ସେ କଙ୍କଡ଼ାରେ, ଟିକେ ଇଟ ଥିଲା, ମଞ୍ଜି ଯେଉଁ କହୁଛନ୍ତି, ସେଇଟାକୁ ଭଲସେ ଭାଜି ସାରିଲା ପରେ ମୁଁ ତାକୁ ଅଲଗା କରି ରଖିଦେବି। ଏପଟେ ପିଆଜ 2ଟା, ଟମାଟୋ 2ଟା ଖଣ୍ଡେ କାଟି ଦେଉଛି। ଆଉ ଆପଣମାନେ ମୋ ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ। ଭିଡ଼ିଓରେ କିଛି ବି ଆସୁନି ଭିୟୁ କି କିଛି କମେଣ୍ଟ ଆସୁନି। ପ୍ଲିଜ୍ କମେଣ୍ଟ କରନ୍ତୁ, କଲେ ଭଲ ଲାଗିବ ଆଉ ଆଗକୁ କରିବାକୁ ଇଚ୍ଛା ହେବ ମୋତେ। ସେଥିପାଇଁ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ ଆଉ ସେୟାର ବି କରନ୍ତୁ, କିଛି କମେଣ୍ଟ ଦିଅନ୍ତୁ। କ'ଣ ମୁଁ କରୁଛି ଭୁଲ କି ଠିକ୍, କିଛି କୁହନ୍ତୁ। କମ୍ ସେ କମ୍ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ମୁଁ ଭାଜି ସାରିଲା ପରେ ତାକୁ କାଢ଼ିଦେଲି। ସେଇ କଡ଼େଇରେ ହିଁ ମୁଁ କରିବି। ଏଇଟା ଆଇଁଷ କଡ଼େଇ ଟାଇପ୍ର ମୁଁ ରଖିଛି। ଟିକେ ବେଶୀ ତରକାରୀ ପତ୍ର କରିବାକୁ ଥିଲେ ଏଇ କଡ଼େଇଟାରେ କରିଲେ ଭଲ ହୁଏ, ସେଥିପାଇଁ ମୁଁ ଏଇଟାରେ କରୁଛି। ଏଠି ଅଦା, ରସୁଣ, ଡାଲଚିନି, ଜିରା ସବୁକୁ ମୁଁ ବାଟିବା ପାଇଁ ରଖିଦେଲି। ଏବେ ସୋରିଷ ତେଲ ପୁଣି ନେଲି। ଆମିଷ କଲେ ସୋରିଷ ତେଲରେ କଲେ ଭଲ ଲାଗେ, ସେଥିପାଇଁ ମୁଁ ପିଆଜକୁ ନେଉଛି, ଭଲସେ ଭାଜି ଦେଉଛି। ମୁଁ ଆପଣମାନଙ୍କୁ କମ୍ ସମୟରେ ଏଇଟା ଦେଖିବାକୁ ଚାହୁଁଛି। ଆପଣ ପ୍ଲିଜ୍ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଅତି ସହଜରେ କରିପାରିବେ। ଏଇଟା ମୁଁ ଆମ ଘରେ ଅଧିକାଂଶ ଟାଇମ୍ ଏଇ ଟାଇପ୍ର ହିଁ କରେ। ଏହାର ଟେଷ୍ଟ ବଢ଼ିଆ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ପକାଇଲି। ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍ ଭଲ ଲାଗିଲେ କରିବେ। ପିଆଜ 2ଟାକୁ ମୁଁ କାଟି ଦେଇଛି। ଅଦା ରସୁଣ ବଟା ଆଉ ସେଇଟା ଗୋଟେ କିଣିକି ଆଣିଥିଲି garlic paste, ginger garlic paste, ତାହିଁରେ ଗୋଟେ ଚାମଚଟେ ପକାଇଦେଲି। ଡାଲଚିନି, ଜିରା ସବୁ ବାଟିଛି ଭଲସେ, ଅନାସୀ ଫୁଲ, ଇଲାଇଚି ସବୁ ପକାଇ ବାଟି ଦେଇଛି। ଆପଣମାନେ ସେମିତି ଗୋଟା ବି ଫୁଟେଇ ପାରିବେ, କିନ୍ତୁ ସେଇଟା ଗୋଟା ଗୋଟା ରହୁଛି ବୋଲି ମୁଁ ଏମିତି ବାଟିକିରି ପକାଇଛି। ଆଉ ଟମାଟୋ ରଖିଛି, ତାକୁ ଟମାଟୋକୁ ବାଟିଲେ ହେବ, ଏମିତି ଗୋଟା ବି ପକାଇଲେ ହେବ କାଟିକିରି। ତାକୁ ଏମିତି 5 ମିନିଟ୍ ଛାଡ଼ି ଦେଉଛି। ଏଇଟା ସିଝିବାକୁ ଟାଇମ୍ ଲାଗେ। ଲୁଣ ଟିକେ ପକାଇକିରି ଛାଡ଼ି ଦେଉଛି। ପୁଣି ସିଝି ସାରିଲା ପରେ ମୁଁ ଆଗରୁ ଆଳୁ 2ଟାକୁ କାଟିକି ରଖିଥିଲି, ତାକୁ ସିଝେଇ ଦେଇଛି। ଅଳ୍ପ ସିଝେଇଛି, ବେଶୀ ନାହିଁ, ଅଳ୍ପ ସିଝେଇଛି, ଯେମିତି ତାହିଁରେ ପୁଣି ଆଉଥରେ ସିଝି ହେବ। ସେଥିପାଇଁ ତାକୁ ମୁଁ ଏଇଟା ଟମାଟୋ ସିଝି ଆସିଲାଣି, ତେଲ ବି ଟିକେ ଉପରକୁ ଆସିଲାଣି, ସେଥିପାଇଁ ମୁଁ ସେଇ ଆଳୁ ଯାକକୁ ତାହିଁରେ ପକାଇ ଦେଇଛି। ଭଲସେ ଟିକେ ମସଲାରେ ଆଉଥରେ ପୁଣି କଷିବା ପାଇଁ ଛାଡ଼ି ଦେଉଛି 5 ମିନିଟ୍ ଖାସ୍। ପୁଣି ସେ ଭଲସେ ଟିକେ ବାସ୍ନା ଆସିଲେ ପରେ, ଫୁଟି ହେଇଗଲା ପରେ ସେଇ କଙ୍କଡ଼ା ଯାକକୁ ଏଥର ମୁଁ ତାହିଁରେ ପକାଇଦେବି। ଟିକେ ସିଝି ଆସିଲାଣି, ମୁଁ ଆଉଥରେ ଟିକେ ଦେଖୁଛି। ସେଠି ଫୁଟିଗଲି, ଫୁଟି ତେଲଟା ଟିକେ ଉପରକୁ ଦେଖିଲା, ଟିକେ ଝୋଳ ଟିକେ ମୋଟାଳିଆ ହେଲେ ଏଇଟା ପକାଇ ଦେଉଛି। କଙ୍କଡ଼ା ଝୋଳଟା ରୋଷେଇ ହେଇସାରିଲା ପରେ ଟିକେ ପାଣି ଶୁଖିଯାଏ, ସେଥିପାଇଁ ଆପଣମାନେ ଦେଖିକିରି ମାତ୍ରା ଦେଖିକି ଝୋଳ କରିପାରିବେ ତା'ର ଯେଉଁ ଗ୍ରେଭିନେସ୍ ପାଇଁ। ମୁଁ ଏମିତି କରିକି ରଖିଦେଇଥିଲି, ଝୋଳଟା ଟିକେ କମି ଯାଇଥିଲା। ପୁଣି ଆଉଥରେ ଗରମ ପାଣି ଯାହା କରିବାକୁ ଥିଲେ ଆମିଷରେ କି ଯେଉଁ ତରକାରୀରେ ଗରମ ପାଣି କରିଦେଲେ ଟିକେ ଭଲ ଟେଷ୍ଟ ଅଛି। ଏଇଟା ବି ଶୁଖିଲା ଟିକେ ଭାଜିଥିଲି। ଗରମ ମସଲା ଆଉ ଉପରେ ଦେବା ପାଇଁ ସେଇ ଡାଲଚିନି, ଜିରା, ଅନାସୀ ଫୁଲ ତାକୁ ଟିକେ ମୁଁ ଭାଜି ଦେଇଥିଲି। ସେ ଗୁଣ୍ଡଟା ଗୋଟେ ଚାମଚଟେ ପକାଇ ଗରମ ପାଣି ଏବେ ଦେଲି। ପୁଣି ଆକୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବି। 5 ମିନିଟ୍ ଲାଗିବ। ଫୁଟିକି ପୁଣି ଆସିଲା ପରେ ମଝିରେ ମଝିରେ ଘଣ୍ଟାଟେ ଲାଗିବ। ଏହା ହେଲା ହେବାକୁ ଟାଇମ୍ ଲାଗୁଛି, ପୁରା 1 ଆୱାର ଲାଗୁଛି ପୁରା ପ୍ରୋସେସିଂ ହେଲା ଟାଇମ୍ରେ। ମୁଁ ଆପଣଙ୍କୁ କମ୍ ସମୟରେ ଦେଖାଉଛି। ଏ ସେଇ ମସଲା ଗୁଣ୍ଡ ପକାଇଦେଲି। ଫୁଟି ଆସିଲାଣି, ଫୁଟି ଆସିଲାଣି। ମୁଁ ପୁଣି ଆକୁ ଆଉଥରେ ପୁଣି ଆହୁରି ଗୋଟେ 5 ମିନିଟ୍ ଖଣ୍ଡେ ରଖିବି। ଭଲସେ ଏ ଫୁଟି ଆସିବ, ଏ ମସଲା ଝୋଳ କଙ୍କଡ଼ା ଝୋଳ ଭିତରେ ପଶିବ, ଟିକେ ସୁଇଟନେସ୍ ବାହାରକୁ ଆସିବ ତା କଙ୍କଡ଼ାରୁ, ତାହେଲେ ବଢ଼ିଆ ଟେଷ୍ଟ, ବାସ୍ନା ବି ବଢ଼ିଆ ଆସିବ ଯେ କୁହନ୍ତୁନି। ଏଇଟା ମଞ୍ଜିଟା ତା'ର ଯେଉଁ ଇଟ ବୋଲି କୁହନ୍ତି ଆମର, ମଞ୍ଜି, କଙ୍କଡ଼ା ମଞ୍ଜି ଥିଲା ବି ଟିକେ। ଦେଖନ୍ତୁ, ହେଇ ଆସିଲାଣି। ତାକୁ ମୁଁ ପୁଣି ଟିକେ ସମୟ ଘୋଡ଼େଇ ରଖିବି। ଦେଖନ୍ତୁ, ଏ ଝୋଳଟା ଟିକେ କମି ଯାଇଥିବ। କେତେ ସମୟ ପରେ ମୁଁ ଦେଖିଲି ତାପରେ ମୁଁ ଧନିଆ ପତ୍ର ଦେଇକି ଟିକେ ତାକୁ ସର୍ଭ କଲି। ଆଉ ଭାତ ଆଉ କଙ୍କଡ଼ା ଝୋଳ କି ଟେଷ୍ଟ, ୱାଓ! ଖାଇଲେ ଆଉ ପାଟିରୁ ଲାଳ ଝରିବ। ସବୁ ରେଡ଼୍ ରେଡ଼୍ ଦେଖିକିରି ପୁରା ବଢ଼ିଆ ଲାଗୁଛି। ଆପଣମାନେ ପ୍ଲିଜ୍